ଦେଖନ୍ତୁ, ଓଡ଼ିଶାରେ ଗୋଟିଏ ଦଳ 25 ବର୍ଷ ଧରିକି ଓଡ଼ିଶାବାସୀଙ୍କୁ ଶାସନ କଲାଣି। ଶାସନ କଲାପରେ ପୁଣି 5Tର ଆବଶ୍ୟକତା କ'ଣ ପଡ଼ିଲା? ଅର୍ଥାତ୍ ନିଜେ ସୂଚାଇ ଦେଉଛନ୍ତି ଯେ ଯେଉଁମାନଙ୍କୁ ମନ୍ତ୍ରୀ କରୁଛନ୍ତି ସେମାନେ କାମ କରୁନାହାନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ିଲା। ସେଥିପାଇଁ 5Tର ଆବଶ୍ୟକତା ପଡ଼ିଲା। ବିଭାଗ ତ ହେଇଛି, ମନ୍ତ୍ରୀ ତ ହେଇଛନ୍ତି, ଯଦି ସେମାନେ ଠିକ୍ ଢଙ୍ଗରେ କାମ କରୁଥାନ୍ତେ ତାହେଲେ 5Tର ଆବଶ୍ୟକତା ପଡ଼ିନଥାନ୍ତା। ଅର୍ଥାତ୍ ଜଣାଇ ଦେଉଛନ୍ତି ଯେ ତାଙ୍କ ଦଳରେ କୌଣସି ବ୍ୟକ୍ତି, କୌଣସି ମନ୍ତ୍ରୀ ଏଠି କାମ କରୁନାହାନ୍ତି, ଏଇଟା ତ ସେ ସ୍ପଷ୍ଟ ଭାବରେ ଜଣାଇ ଦେଉଛନ୍ତି। ଏବଂ ଯେଉଁ ଦ୍ୱିତୀୟ କଥା କହିଛନ୍ତି ଯେ ନୂଆ ଓଡ଼ିଶା ଗଠନ ହେବ, ଆଉ କେତେ ବର୍ଷ ଲାଗିଲେ ନୂଆ ଓଡ଼ିଶା ଗଠନ ତୁମେ କରିବ? 25 ବର୍ଷ ପରା ନେଇସାରିଲଣି, ଆଉ କେଉଁଦିନ କରିବ? ତୁମର ଯେତେବେଳେ ସରକାର ଆରମ୍ଭ ହୋଇଥିଲା ସେତେବେଳେ ଯାହାକୁ 18 ବର୍ଷ ହୋଇଥିଲା, ସେ ବର୍ତ୍ତମାନ ଆସିକି ଚାକିରିରୁ ରିଟାୟାର୍ଡ଼ କରିବା ସମୟ ଆସି ତା'ର ପହଞ୍ଚିଗଲାଣି, କେଉଁଦିନ ନୂଆ ଓଡ଼ିଶା ଗଠନ ହେବ? ତେଣୁ ନିଜେ ସ୍ୱୀକାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନିଜ ପାର୍ଟିରେ ଯେ ଓଡ଼ିଶା ଗଠନ ହୋଇପାରିନି। ଆଜି ପୁରା ପୁଣି ଘୋଷଣା କରିଛନ୍ତି କୁଆଡ଼େ ଖାଦ୍ୟ ସୁରକ୍ଷା ଆଇନ ଆହୁରି ଲୋକଙ୍କୁ ଯୋଡ଼ିବେ। ତା ଅର୍ଥ କ'ଣ? ଅର୍ଥ ଯେ ଗରିବୀ ତୁମେ କମେଇ ପାରିଲନି। ଭାରତ ସରକାର ଏଠି ଗରିବୀରେ ଯେଉଁମାନେ ଥିଲେ 2013ରେ ତାଙ୍କୁ ଯେତେବେଳେ ଯୋଡ଼ିଲେ, ତାପରେ ତୁମର ଆହୁରି ଗରିବୀ ବଢ଼ିଛନ୍ତି। ତେଣୁ ଗରିବର ତ ତୁମେ ବଢ଼ି ବଢ଼ି ଚାଲିଛ, ତେଣୁ କ'ଣ କରୁଛ ତୁମେ? କେଉଁଠି ଆସିଲା କେନ୍ଦ୍ର ଅବହେଳା? ଆଜ୍ଞା, 2014 ପୂର୍ବରୁ ଓଡ଼ିଶାକୁ ଯେତିକି ପଇସା ଆସୁଥିଲା ବର୍ତ୍ତମାନ 18,000,00,000,00,00 ଟଙ୍କା। ଏଠି ଅବହେଳା କେଉଁଠି ଅଛି? ଏଠି ପରା ଆମେ ରେଳ ପ୍ରକଳ୍ପ କରିପାରୁନୁ, ଆପଣ ଜମି ଅଧିଗ୍ରହଣ କରିକିରି ଦେଇପାରୁନାହାନ୍ତି, ସ୍ଥାନୀୟ ଅଞ୍ଚଳରେ ବିଶୃଙ୍ଖଳା ହେଉଛି, ରାସ୍ତା କାମ ହୋଇପାରୁନି। ଇଏ ତ ହେଉଛି ଆପଣଙ୍କର ବାସ୍ତବ ସ୍ଥିତି। ବାସ୍ତବ ସ୍ଥିତିକୁ ଥରେ ଅନୁଭବ କରିବା ଦରକାର ଯେ ବିକାଶ ନାଁରେ ବିନାଶ ଆଡ଼କୁ ବିଜୁ ଜନତା ଦଳ ଓଡ଼ିଶାକୁ ନେଉଛି। ଗୋଟେ ପଟରେ ଭାରତ ସରକାର ଓଡ଼ିଶାକୁ ବିକଶିତ କରିବା ପାଇଁ ଚେଷ୍ଟା କରୁଥିଲା ବେଳେ, ଆଉ ଗୋଟେ ପଟରେ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ତାକୁ ବିନାଶ ଆଡ଼କୁ ନେଉଛି। ଏ ତ ହେଉଛି ବାସ୍ତବ ସ୍ଥିତି। ଆମେ ଜାଣିଥିଲେ କଥା ସେ କହିବେ, ଯେହେତୁ ବର୍ତ୍ତମାନ ବିଜେପି ସରକାର ଛତିଶଗଡ଼ରେ ଆସିଲା କହିବେ, 5 ବର୍ଷ ଧରି କଂଗ୍ରେସ ସରକାର ଥିଲା, ସେତେବେଳେ ମୁହଁରେ ତୁଣ୍ଡି ମାରିକିରି ବସିଥିଲେ, ପାଟି ଫିଟୁନଥିଲା, ମହାନଦୀକୁ ମହା ନାଟକ କରିଥିଲେ ଯେତେବେଳେ ନିର୍ବାଚନ ଲଢ଼ିବାର ଥିଲା, ପୁଣି ବି ନିର୍ବାଚନ ଆସିଲା ମହାନଦୀକୁ। ସେ ମୁଁ ଆମୂଳରୁ କହିଛି, ବିଜୁ ଜନତା ଦଳର ଓଡ଼ିଶାର ଲୋକ ପାଣି ପାଆନ୍ତୁ ଏକଥା ବିଜୁ ଜନତା ଦଳ ଲୋକ ଚାହାନ୍ତି ନାହିଁ। ମହାନଦୀକୁ ଏକ ପ୍ରସଙ୍ଗ ସେମାନେ କରନ୍ତି ନିର୍ବାଚନ ଜିତିବା ପାଇଁ। ତେଣୁ ବାସ୍ତବ ଚିତ୍ର ହେଉଛି ଓଡ଼ିଶାର ବିକାଶ ବିଜୁ ଜନତା ଦଳ ଚାହେଁ ନାହିଁ, ମୁଖ୍ୟମନ୍ତ୍ରୀ ଚାହାନ୍ତି ନାହିଁ, ସେ ଚାହାନ୍ତି କେଉଁ ବାଟରେ ଭୋଟ୍ ନିଆଯିବ, ଇଏ ହେଉଛି ଟୋଟାଲ୍ କଥା। ତେଣୁ ଭୋଟ୍ ପାଇଁ ୟାଙ୍କର ଇଏ ହେଉଛି ରାଜନୀତି, ୟାଙ୍କର ରାଜନୀତି ଓଡ଼ିଶାବାସୀଙ୍କର ବିକାଶ ପାଇଁ ନୁହଁ, ଓଡ଼ିଶାର ଯୁବକକୁ କର୍ମନିଯୁକ୍ତି ଦେବା ପାଇଁ ନୁହଁ, ଓଡ଼ିଶାବାସୀଙ୍କୁ ବିକାଶ ପହଞ୍ଚିବା ତାଙ୍କ ରାଜନୀତିର ଲକ୍ଷ୍ୟ ନୁହେଁ। ଯେତେବେଳେ କୌଣସି ଏକ ବିଷୟର ଆବଶ୍ୟକତା ପଡ଼େ, ରାଜନୈତିକ ଦଳ ଆନ୍ଦୋଳନ କରେ, ଯଦି କେହି ନ ମାନେ ଆନ୍ଦୋଳନ କାହିଁ କରିବେନି? ଅସୁବିଧା କେଉଁଠି ହେଇଛି ତାଙ୍କର? ନାହିଁ, ପ୍ରସଙ୍ଗ ନାହିଁ। ଓଡ଼ିଶାରେ ଟେକ୍ସଟାଇଲ୍ ପ୍ରକଳ୍ପ ହୋଇପାରିଲା କି? କେନ୍ଦ୍ର ସରକାର ଯୋଗାଇ ଦେଲା, ଅନେକ ପ୍ରକଳ୍ପ କେନ୍ଦ୍ର ସରକାର ଯୋଗାଇ ଦେଇଛି, ରାଜ୍ୟ ସରକାର କରେଇ ଦେଉନାହାନ୍ତି। କାହିଁକି? କାଳେ କରିଦେଲେ ମୋଦୀ ସରକାର ନାଁ ନେଇଯିବ ସେଥିପାଇଁ କରେଇ ଦେଉନାହାନ୍ତି, ଇଏ ହେଉଛି ବାସ୍ତବ ଚିତ୍ର। ତେଣୁ ଅବହେଳା କେଉଁଠୁ ଆସିଲା? ଏଠି ପରା ଆବଶ୍ୟକତାଠାରୁ ଅଧିକା ଦିଆଯାଇଛି, କେଉଁଠି 3,000,00,000 କୋଟି, କେଉଁଠି 18,000,00,000 କୋଟି 10 ବର୍ଷ ଭିତରେ, ଚିନ୍ତା କରନ୍ତୁ ଆପଣ। ତେଣୁ ମୋଦୀ ସରକାର ଓଡ଼ିଶାକୁ ପର୍ଯ୍ୟାପ୍ତ ମାତ୍ରାରେ ଅର୍ଥ ଦେଉଛନ୍ତି। ଓଡ଼ିଶାରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ କରିପାରିଲେ ନାହିଁ, 28 ଲକ୍ଷ ଘର ଦିଆହେଇଥିଲା, କାହିଁକି ଘର ହୋଇପାରିଲାନି ତାର ଉତ୍ତର ଦିଅନ୍ତୁ। ODF ଫ୍ରି ଆପଣ ଘୋଷଣା କଲେ, ଭାରତ ସରକାରଠୁ ପଇସା ନେଲେ, ହୋଇପାରୁନି ଆପଣଙ୍କର ଗ୍ରାଉଣ୍ଡ ରିଲେଟିଭ୍ ଦେଖିଲା ବେଳକୁ, କେଉଁ କଥା ଆପଣ କହିବେ? ଆପଣ କହୁଛନ୍ତି ଯେ ଆମେ ବିକାଶ କଲୁ, କ'ଣ ବିକାଶ କରିଛନ୍ତି? ଗାଁରେ ଆଜି ଏବେ ବି ଲୋକ ପାଖରେ ଘର ନାହିଁ, ବିଜୁଳି ବତୀ ନାହିଁ, ରାସ୍ତା ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ଇଏ ତ ହେଉଛି ବିକାଶ। ବାସ୍ତବ ବିକାଶ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଜଳ ଜଳ ହେଇକି ଦେଖାଯାଉଛି, ଇଏ ତ ବିକାଶ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।